ସାରା ଶ୍ରାବଣରେ ଉତ୍କଟ ଜଳ କଷ୍ଟ। ଝରଣା ପାଣି ପିଇ ବଞ୍ଚୁଛନ୍ତି ଝରଣା ସାହିବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁରା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବିନୋଦ ବିହାରପୁର ଗାଁର ଝରଣା ସାହି। ଏଠାରେ 40 ରୁ ଉର୍ଦ୍ଧ ଆଦିବାସୀ ପରିବାର ବାସ କରନ୍ତି, କିନ୍ତୁ ଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ବର୍ଷ ବର୍ଷ ଧରି ଝରଣା ନିକଟରେ ଚୁଆ ଖୋଳି ଜଳ ସଂଗ୍ରହ କରୁଛନ୍ତି ଲୋକେ। ପାଖାପାଖି ଆମର ପରିବାର ସଂଖ୍ୟା ହେଲା 40-50 ପରିବାର ହେବେ, ଆଉ ଲୋକ ସଂଖ୍ୟା ତ ବହୁତ 300-400 ବି ହେବେ। ତାପରେ ଆମର ସେମିତି ଅବସ୍ଥା ହେଇଛି ଯେ ଆମର ପାଣିର ଅଭାବ, ପାଣିର ଅଭାବ। ସରପଞ୍ଚ ନିକଟରେ ଗଲୁ, ସରପଞ୍ଚରେ ଆପ୍ଲିକେସନ୍ ପକାଇଲା ପରେ ସରପଞ୍ଚ କହୁଛି ରାସ୍ତା ନାହିଁ। ରାସ୍ତା ଯଦି ସେମାନେ ତିଆରି କଲେ ଏକା ନା, ଆମେ ତିଆରି କଲୁ, 2-3 ଥର ତିଆରି କଲୁ। ତିଆରି କଲା ପରେ ବି ସେ ସରପଞ୍ଚମାନେ କହିଲେ କି ବ୍ଲକକୁ ଯା। ବ୍ଲକ ଗଲା ପରେ ସେମାନେ ବ୍ଲକବାଲା କହିଲେ କି ସରପଞ୍ଚ ପାଖକୁ, ସରପଞ୍ଚ କାହାକୁ ଗୁହାରି କରିବେ ଆଜ୍ଞା। ତାପରେ ଆମେ ଯଦି ଏମିତି ଆମ ଅବସ୍ଥାରେ ମିନିମମ୍ 20-30 ବର୍ଷ ହେଲାଣି ରାଜନୀତି କରୁଛନ୍ତି ସେ ଆମର ବିଜେଡ଼ି ସରକାର, କିନ୍ତୁ ବିଜେଡ଼ି ସରକାର କାହିଁ ତାଙ୍କର ଏଇ ମାନଚିତ୍ର ଆମର ଏଇ ତାଙ୍କର ସେ ନମ୍ବର ୱାନ୍ ହେଇଗଲାଣି ନବୀନ ସରକାର, କିନ୍ତୁ ଆମ ନବୀନ ସରକାର ଭୋଟ ଦେଇ ଏଇ ଏଇ ଅବସ୍ଥାରେ ଅଛୁ। ହଁ, ଚୁଆଁରୁ ପାଣି ନେଉଛୁ, ଆଉ ଚୁଆଁରୁ ପାଣି ଶୁଖିଗଲେ ଝଗଡ଼ା ବି ବହୁତ ହେଉଛୁ, ପଚା ପାଣି ଗୁଡ଼ା ପିଉଛୁ, ଗାଧୋଇବାକୁ ବି ପାଣି ନାହିଁ, ଏଇ ବହୁତ ଗନ୍ଦା ପାଣିରେ ଗାଧୋଉଛୁ। ସରପଞ୍ଚକୁ ଜଣେଇଥିନୁ, ଆଉ ଆପ୍ଲିକେସନ୍ ବି ଲେଖିକରି ଦେଇଥିନୁ, ଏଇ ବ୍ଲକରେ ହେଇପାରିଲାନି। ସେଠି ବି ବ୍ଲକବାଲା କହିଲେ କି ସରପଞ୍ଚକୁ କୂଅ କହିଲେ, ସରପଞ୍ଚକୁ କହିଲେ ବି ରାସ୍ତା ବି ଆସିଲା ନାହିଁ କି କୂଅ ଗୋଟେ ବି ହେଲାନି। ଅନ୍ୟପଟେ ଚୁଆ ପାଣି ପିଇ ସ୍ଥାନୀୟ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ବର୍ଷା ଦିନେ ଏଭଳି ଅବସ୍ଥା, ତ ଖରାଦିନେ କିଭଳି ସ୍ଥିତି ଥିବ ତାହା ଆପଣମାନେ ଜାଣିପାରୁଥିବେ। ତେବେ ଜଳ କଷ୍ଟ ଦୂର କରିବା ପାଇଁ ଗାଁରେ ଏକ ନଳକୂପ ଖୋଲିବାକୁ ଅଞ୍ଚଳବାସୀ ବିଡିଓଙ୍କ ନିକଟରେ ଗୁହାରି ଜଣାଇଥିଲେ ମଧ୍ୟ ଏଯାଏଁ ସମସ୍ୟାର ସମାଧାନ ହୋଇପାରିନି। ବହୁତ ହଇରାଣ ହେଉଛୁ ସାର୍, ଏଇ କୂଅ ପାଣି ପିଇ କରି ଛୁଆମାନଙ୍କୁ କାଛୁ କୁଣ୍ଡିଆ ବି ହେଇଯାଉଛି, ମ୍ୟାଲେରିଆ ବି ହେଇଯାଉଛି। ତାପରେ ଆମର ଏଇ ରାସ୍ତାଘାଟ ସୁବିଧା ନାହିଁ, ସେ ରାସ୍ତାଘାଟ ଲାଗି ତୁମେ ଏଠି ଘର କଲ ନାହିଁ, ଏଇ ରାସ୍ତାଘାଟ ପାଖରେ ହେଲେ ସବୁ କିଛି ସୁବିଧା ହେଇଥାନ୍ତା ବୋଲିକରି କହୁଛନ୍ତି। ଆମ ଜାଗା ସେଠି ଥିଲେ ସିନା ସାର୍ କରିମୁ ଆମେ, ଆମେ ତ କିଛି ନାହିଁ। ତାପରେ ପେଟନେଟ୍ ଜଣକୁ ନେଲା ପରେ ବି ଖଟରେ ବୁହା ହେଇକରି ନୂଆ ହେଉଛି ରାସ୍ତା, ଏତେ ଦୂର 1 କିଲୋମିଟର ମେତି ହେବ ରାସ୍ତା। ତାପରେ ଆମ୍ବୁଲାନ୍ସ ଆସିଲେ ସେ ଆମ୍ବୁଲାନ୍ସରେ ନିଆ ହେଉଛି ପତର ପଚା ପାଣି ଆଜ୍ଞା, ଚୁଅଟା ଖୁଡ଼ିଛୁ, ସେ ଚୁଅଟାରେ ଟିକେ ପାଣି ପଉଛୁ, ସମସ୍ତେ ସିରିଏଲ୍ ନମ୍ବର ହେଇକରି ପାଣି ଅସୁବିଧା, ପାଣି ସର୍ଟ ହେଇଗଲେ ଆଜ୍ଞା ଆମର ବୋଉ ଝିଅ ବୋଉମାନେ ପାଣି ଲାଗି ଝଗଡ଼ା ବି ଲାଗି ପଡ଼ୁଛନ୍ତି, ଆଉ ଅସୁବିଧା, ନଳକୂପ ବି ନାହିଁ, ରାସ୍ତା ନାହିଁ, କିନ୍ତୁ ଆମେ ଏଠି ଗାଧୋଇବା ପାଇଁ କି ପିଇବା ପାଇଁ ଆମେ ବି ବହୁତ ଅସୁବିଧା। ସରପଞ୍ଚକୁ ଜଣାଇଲୁ, ସରପଞ୍ଚ ବି ଗ୍ରହଣ କଲେ ନାହିଁ, ସଭିଓ ବି ବ୍ଲକ କରୁଛନ୍ତି ଯାଇଥିଲୁ, ବ୍ଲକ ବି ସରପଞ୍ଚକୁ କୁହ, ସରପଞ୍ଚ 17 ଥର କହିଲୁ, ସରପଞ୍ଚକୁ କହିଲା ରାସ୍ତା ତିଆରି କର, ରାସ୍ତା ତିଆରି କଲାବେଳେ ରାସ୍ତାରେ ଏଇ ରାସ୍ତାରେ ଯିବ ନାହିଁ ଗାଡ଼ି, ତାହେଲେ ଆମେ ରାସ୍ତା କେମିତି କରିବୁ ରାସ୍ତା। ସରପଞ୍ଚ କହିଲା କି ରାସ୍ତା ତୁମେ ତିଆରି କର, ତ ଆମେ ସରପଞ୍ଚ ନା ସଭିଓ ଆମେ ତିଆରି କରିବୁ ନା, କାରଣ ସରପଞ୍ଚ ସଭିଓ କାହିଁକି ପଞ୍ଚାୟତରେ ଅଛନ୍ତି। ଝରଣାକୁ ଆଦରି ପଡ଼ି ରହିଛନ୍ତି ଝରଣା ସାହିବାସୀ। କେବେ ଦୂର ହେବ ଜଳ କଷ୍ଟ ତାହା ଏବେ ବଡ଼ ପ୍ରଶ୍ନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପିଇବା ପାଣିରୁ ବଞ୍ଚିତ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନିଶ୍ଚିନ୍ତପୁର ପଞ୍ଚାୟତର ଝରଣା ସାହିବାସୀ। ଆଜି ମଧ୍ୟ ତାଙ୍କର ପିଇବା ପାଇଁ ନଳକୂପଟି ନାହିଁ କି ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉନି। ତେବେ ଯଦିଓ ଦିଣ୍ଡିଓ ପିଠା ହେଉଛି ସରକାରଙ୍କ ତରଫରୁ ଯେ ଘର ଘରିକା ପାଣି ଯୋଗାଇ ଦିଆଯିବ ବୋଲି, କିନ୍ତୁ ଶ୍ରାବଣ ମାସରେ ବି ସେମାନେ ଆଜି ଚୁଆରୁ ପାଣି ଉଠାଇ ପିଉଛନ୍ତି। ଦେଖାଯାଉ ସରକାର କେବେ ବୁଝିବେ ତାଙ୍କ ଦୁଃଖ। କେନ୍ଦୁଝର ଜିଲ୍ଲାରୁ ସତ୍ୟବାନଙ୍କ ସହିତ ମାଷ୍ଟର ସରିନମ ଅର୍ଗସ ନ୍ୟୁଜ।